सारथी परिवार पक्षर सत्संग सहित शीतवस्त्र बंटन कार्यक्रम अनुष्ठित हो जाइछि। बालेश्वर जिला औपदा ब्लक औपदा सारथी परिवार प्रचेष्टार पड़िकन्नपुर ग्राम स्थित सत्संग सहित शीतवस्त्र बंटन कार्यक्रम अनुष्ठित हो जाइछि। ଏହି କାର୍ଯ୍ୟକ୍ରମରେ ଔପଦା ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମରୁ ଆସିଥିବା ପଣ୍ଡୁଆ ଗଡ଼ସାଇ କେତେକଜୋରି ଗ୍ରାମରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମଳ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ଜଣାଯାଇଛି। ଔପଦା ସାରଥୀ ପରିବାରର ସମସ୍ତ ଶ୍ରଦ୍ଧାଳୁ ସହିତ ନଗେଶ, ପ୍ରଫୁଲ୍ଲ ସାର, ଜୟନ୍ତ ପୋଥାଳ, ନବକିଶୋର ପାତ୍ର, ଦମୟନ୍ତୀ ଦିଦି, ବିପିନ ବିହାରୀ ଦାସ, ଶୁଭଶ୍ରୀ ରାଜ, ସନାତନ ବେହେରା ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଟୁଡେ ଖବର।